ରାଜ୍ୟରେ କମୁଛି କରୋନା। ଗତ 24 ଘଣ୍ଟାରେ ଓଡ଼ିଶାରେ 5235 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ପୁଣି ଥରେ ଭାଇରସ 43 ଜୀବନ ନେଇଛି। ଖୋର୍ଦ୍ଧାରୁ ସର୍ବାଧିକ 5 ଜଣ, କଟକ, ଅନୁଗୁଳ, ବରଗଡ଼, ଦେଓଗଡ଼ରୁ 4 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ଆଜିର ସଂଖ୍ୟାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 3210 ପହଞ୍ଚିଛି। ଆଜି ଖୋର୍ଦ୍ଧାରୁ ସର୍ବାଧିକ 726, କଟକରୁ 557, ଯାଜପୁରରୁ 394 ନୂଆ କେସ୍ ରହିଛି। ସେହିପରି ମୟୂରଭଞ୍ଜରୁ 285, ସୁନ୍ଦରଗଡ଼ରୁ 251, କେନ୍ଦ୍ରାପଡ଼ାରୁ 237 ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ରାଜ୍ୟରେ ଆକ୍ଟିଭ୍ କେସ୍ ସଂଖ୍ୟା ରହିଛି 66226। ଦେଶରେ ତଳମୁହା କରୋନା ଗ୍ରାଫ୍ ଲଗାତାର 4 ଦିନ ଧରି ସଂକ୍ରମଣ 1 ଲକ୍ଷ ତଳକୁ ରହିଛି। ଗତ 24 ଘଣ୍ଟାରେ ଆଉ 91702 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 3403 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ସେପରି 1,34,580 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଦେଶରେ ଲଗାତାର ଭାବେ ଆକ୍ରାନ୍ତ ସୁସ୍ଥ ହେବାରେ ଲାଗିଛନ୍ତି। ଅନ୍ୟପକ୍ଷରେ ଏଯାବତ୍ 2,70,90,073 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ବର୍ତ୍ତମାନ ସୁଦ୍ଧା ଦେଶରେ 24,60,50,649 ଜଣ ଭ୍ୟାକ୍ସିନ୍ ନେଇସାରିଲେଣି। ଓଡ଼ିଶାରେ ଆବାସ ଅନିୟମିତତା ସତ? କେନ୍ଦ୍ରୀୟ ତଦନ୍ତକାରୀ ଦଳ ରିପୋର୍ଟ ଆଧାରରେ ସ୍ୱଷ୍ଟ କଲେ କେନ୍ଦ୍ର ସରକାର। ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଲେ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ସଚିବ। ସାଂସଦ ଜୁଏଲ ଓରାମଙ୍କୁ ଚିଠି ଲେଖି ଅବଗତ କରାଯାଇଛି। ଅନିୟମିତତା ନେଇ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂହ ତୋମାରଙ୍କୁ ଅବଗତ କରାଇଛନ୍ତି। ଗୋଟିଏ ପରିବାର ବାପପୁଅଙ୍କୁ 2ଟି ଘର ମିଳିଛି, ନିର୍ମାଣର ମାନ ମଧ୍ୟ ଖରାପ ବୋଲି ଦର୍ଶାଇଛନ୍ତି କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂହ ତୋମାର। ଏହା ସହିତ ଗୃହ ନିର୍ମାଣ ସାରିଥିବା ରିପୋର୍ଟ ସତ୍ତ୍ୱେ ପ୍ରକୃତ ପକ୍ଷେ ଘର ଅଧାପଇଁତରେ ହୋଇ ରହିଛି। ତେବେ ଏହି ଘଟଣାରେ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି କାର୍ଯ୍ୟାନୁଷ୍ଠାନ ସୁପାରିଶ କରିଛନ୍ତି କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ସଚିବ। ଭୁଲ କରିଥିବା ଅଫିସରଙ୍କ ବିରୁଦ୍ଧରେ ମାମଲା ରୁଜୁ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶା ଉପକୂଳ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 48 ଘଣ୍ଟା ମଧ୍ୟରେ ରାଜ୍ୟର ଅବଶିଷ୍ଟ ଅଞ୍ଚଳରେ ପ୍ରବେଶ କରିବ। ସେପଟେ ଆଜି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 14 ତାରିଖ ଯାଏଁ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି 11 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, କନ୍ଧମାଳ, କଳାହାଣ୍ଡି, ନୟାଗଡ଼, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। 12 ତାରିଖରେ 8 ଜିଲ୍ଲା ଓ 13ରେ 9 ଜିଲ୍ଲା ପ୍ରତି ରେଡ୍ ଆଲର୍ଟ ଜାରି କରାଯାଇଛି। 14 ତାରିଖରେ 7ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କୋଭିଡ୍ ମୁକାବିଲା ପାଇଁ ପ୍ୟାକେଜ୍ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପଶ୍ଚିମ ଓଡ଼ିଶା ପାଇଁ ଆଉ 25 କୋଟି ଟଙ୍କାର ସହାୟତା ଘୋଷଣା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭିଡ଼ିଓ କନ୍ଫରେନ୍ସିଂ ଜରିଆରେ ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲାରେ କୋଭିଡ୍ ପରିଚାଳନା ପାଇଁ ଆହୁରି 25 କୋଟି ଟଙ୍କାର ସ୍ୱତନ୍ତ୍ର ସହାୟତା ଘୋଷଣା କରିଛନ୍ତି। ପୂର୍ବରୁ ଗତ ମାସରେ ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲା ପାଇଁ 25 କୋଟି ଟଙ୍କାର ସହାୟତା ଘୋଷଣା ହୋଇଥିଲା। ଏ ସହାୟତା ରାଶିରେ କିଣାଯାଇଥିବା ଜରୁରୀକାଳୀନ କୋଭିଡ୍ ଉପକରଣକୁ ମୁଖ୍ୟମନ୍ତ୍ରୀ ଆଜି ଲୋକଙ୍କ ସେବାରେ ଉତ୍ସର୍ଗ କରିଛନ୍ତି। ଜିଲ୍ଲା ପ୍ରଶାସନର ଯେଉଁ ଜରୁରୀ ସରଞ୍ଜାମ ଦରକାର, ଯେଉଁ ଇକ୍ୱିପମେଣ୍ଟ ଦରକାର ବା ଯେଉଁ କନଜ୍ୟୁମେବଲ୍ସ ଦରକାର, ଯେଉଁ ସବୁ ଭିତ୍ତିଭୂମି ଦରକାର, ତା ପାଇଁ ଜିଲ୍ଲାରୁ ପ୍ରପୋଜାଲ୍ ମାନ ପଠାଇବା ପାଇଁ କୁହାଯାଇଥିଲା। ଆମର ହେଲ୍ଥ ଡିପାର୍ଟମେଣ୍ଟ ଆଉ WDC ମିଶିକି କାମ କରିକିରି ଏଇ ପ୍ରପୋଜାଲ୍ ମାନେ ପ୍ରଶାସନ ମାନ ଜିଲ୍ଲା ପ୍ରଶାସନ ଠାରୁ ଆଣିଥିଲେ। ତାପରେ ବହୁତ ଶୀଘ୍ର କିଛି ଜିନିଷ ଯେଉଁଟାକି ସେଣ୍ଟ୍ରାଲି ପ୍ରୋକ୍ୟୋର୍ କରାଯାଇପାରିବ, ତାକୁ ଆମେ ଏଠୁ ଓଡ଼ିଶା ଔଷଧ ନିଗମଠୁ ପ୍ରୋକ୍ୟୋର୍ କରି ଜିଲ୍ଲାମାନଙ୍କୁ ସପ୍ଲାଏ କଲୁ। ଏଥିରେ ଜିଲ୍ଲା ପ୍ରଶାସନର କୋଭିଡ୍ ମ୍ୟାନେଜମେଣ୍ଟ ଅତି ସୁଦୃଢ଼ ହୋଇପାରିବ। ଏହି କାର୍ଯ୍ୟକ୍ରମ ଦେଖି ଏହାର ଫିଡ଼ବ୍ୟାକ୍ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କଲା କରିବା କଣ୍ଟେକ୍ସଟରେ ଆଉ 25 କୋଟି ରାଜ୍ୟ ସରକାରଙ୍କ ତରଫରୁ ଆଜି ଘୋଷଣା କରିଛନ୍ତି ଗୋଟିଏ ସ୍ପେଶାଲ ଆସିଷ୍ଟାନ୍ସ ଟୁ WDC, ଯେଉଁଟା ମଧ୍ୟ ଆମର ଏଇ ଯେଉଁ ଇଣ୍ଟରଭେନ୍ସନ୍କୁ ଆଉ 2 ଗୁଣିତ କରିବ। ଆଗାମୀ ଦିନରେ ଆମେ ତାକୁ ଇମ୍ପ୍ଲିମେଣ୍ଟ କରିବୁ, ଜଲ୍ଦି ଇମ୍ପ୍ଲିମେଣ୍ଟ କରିବୁ। ପ୍ରଦୀପ ପାଣିଗ୍ରାହୀଙ୍କୁ ମିଳିଲା ଜାମିନ। ଆଉ ଏକ ମାମଲାରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ଜଷ୍ଟିସ୍ SK ପାଣିଗ୍ରାହୀ ଜାମିନ ମଞ୍ଜୁର କରିଛନ୍ତି, ଫଳରେ ଏବେ ପ୍ରଦୀପ ପାଣିଗ୍ରାହୀ ଜେଲ୍ରୁ ମୁକୁଳିବା ନେଇ ପଥ ପରିଷ୍କାର ହୋଇଛି। ପୂର୍ବରୁ ସେ କ୍ରାଇମ୍ବ୍ରାଞ୍ଚ ମାମଲା ସମେତ 5ଟି ମାମଲାରେ ଜାମିନ ପାଇଥିଲେ। 2020 ଡିସେମ୍ବର 3 ତାରିଖରେ ସେ ଗିରଫ ହୋଇଥିଲେ। ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ମୁକ୍ଦମା ଲଢୁଥିଲେ। ଇଜି ଅଶୋକ ପରିଜା ସରକାରୀ ଓକିଲ ଥିଲେ। ଆଉ ନାହାନ୍ତି ପଦ୍ମଶ୍ରୀ ରାଧାମୋହନ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ସେ ପୂର୍ବତନ ସୂଚନା କମିଶନର ଥିଲେ। ସମ୍ଭବ ନାମକ ଏକ ସଂଗଠନ ଜରିଆରେ ଜୈବିକ କୃଷିର ଏକ ନିଆରା ଆନ୍ଦୋଳନ ଆରମ୍ଭ କରିଥିଲେ। 2020ରେ ରାଧାମୋହନ ଓ ତାଙ୍କ ଝିଅକୁ ମିଳିଥିଲା ପଦ୍ମଶ୍ରୀ। ନୟାଗଡ଼ରେ ଖାଲି ପଡ଼ିଥିବା ଜମିରେ ଜୈବିକ ଚାଷ କରି ସେ ଆଣିଥିଲେ ପରିବର୍ତ୍ତନ। ପୂର୍ବରୁ ସେ ରାଜ୍ୟର ସୂଚନା କମିଶନର ଭାବେ ଦାୟିତ୍ୱ ତୁଲାଇଛନ୍ତି। ତାଙ୍କ ପରଲୋକରେ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି।
G7 समिट्रे प्रधानमंत्री मोदी हे स्वतंत्र अतिथि। G7 रा अध्यक्ष दायित्व निर्वाह करथवा ब्रिटेन रा प्रधानमंत्री बोरिस जॉनसन प्रधानमंत्री नरेंद्र मोदी को स्वतंत्र अतिथि भाबे आमंत्रण करछन्ती। अमेरिका रा राष्ट्रपति जो बाइडेन 8 दिनिया यूरोप गस्तरे बाहरी ब्रिटेन रे पहुंचंती। ब्रिटेन रा कनवाल ले जून 11 13 तारिख पर्यंत 3 दिनिया G7 कनाडा फ्रांस जर्मनी इटली जापान ब्रिटेन ओ अमेरिका शिखर बैठक अनुष्ठित होतवर सेथिरे बाइडेन जोग देबे। ଏହି ଅବସରରେ ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱତନ୍ତ୍ର ଅତିଥି ରୂପେ ଆମନ୍ତ୍ରଣ କରାଯାଇଥିଲେ ମଧ୍ୟ କରୋନା ମହାମାରୀ କାରଣରୁ ପ୍ରଧାନମନ୍ତ୍ରୀ ମୋଦି ଏଥିରେ ପ୍ରତ୍ୟକ୍ଷ ଭାବେ ଯୋଗ ନ ଦେଇ ଭର୍ଚୁଆଲ୍ ମାଧ୍ୟମରେ ସାମିଲ ହେବେ। ଆମେରିକା ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ପରେ ଏହା ହେଉଛି ବାଇଡେନ୍ଙ୍କ ପ୍ରଥମ ବିଦେଶ ଗସ୍ତ। ଏହି ଅବସରରେ ସେ ବ୍ରିଟେନ୍ ପ୍ରଧାନମନ୍ତ୍ରୀ ବୋରିସ୍ ଜନ୍ସନ୍ଙ୍କ ସହିତ ବିଭିନ୍ନ ଦ୍ୱିପାକ୍ଷିକ ଅନ୍ତର୍ଜାତୀୟ ପ୍ରସଙ୍ଗରେ ଗୁରୁବାର ଆଲୋଚନା କରିଛନ୍ତି। G7 ଶିଖର ବୈଠକ ଆନୁଷ୍ଠାନିକ ଭାବେ ଆରମ୍ଭ ହେବା ପୂର୍ବରୁ କରୋନାର ଉତ୍ପତ୍ତି ସ୍ଥଳ ସମ୍ପର୍କରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ସାନି ତଦନ୍ତ କରାଯିବା ଲାଗି ଏହି ନେତାମାନେ ସମ୍ମିଳନୀରେ ଆହ୍ୱାନ ଦେଇପାରନ୍ତି ବୋଲି କୁହାଯାଉଛି। କୁଲଭୂଷଣ ଯାଦବ ମାମଲାରେ ମୁଣ୍ଡ ନୁଆଇଲା ପାକିସ୍ତାନ। କୁଲଭୂଷଣ ଯାଦବଙ୍କୁ ମିଳିଲା ଅପିଲ କରିବାର ଅଧିକାର। ଦଣ୍ଡ ବିରୋଧରେ କେଉଁଠି ବି କରିପାରିବେ ଅପିଲ। ପାକିସ୍ତାନ ସଂସଦରେ ଏନେଇ ବିଲ୍ ପାସ୍ ହୋଇଛି। ସୂଚନା ଅନୁସାରେ ଅନ୍ତରାଷ୍ଟ୍ରୀୟ ନ୍ୟାୟାଳୟ ପକ୍ଷରୁ ଦିଆଯାଇଥିବା ନିଷ୍ପତ୍ତି ଆଧାରରେ କୁଲଭୂଷଣ ଯାଦବଙ୍କୁ କୌଣସି ବି କୋର୍ଟରେ ଆବେଦନ କରିବାକୁ ଅନୁମତି ଦେଇଛି ପାକିସ୍ତାନ। ଏହାକୁ ନେଇ ପାକିସ୍ତାନ ସଂସଦରେ ଏକ ବିଧେୟକ ପାସ୍ ହୋଇଛି। କଟକରେ ନକଲି କରୋନା ଔଷଧ। କନିକା ଛକରେ ଏକ ଔଷଧ ହୋଲସେଲ୍ ଗୋଦାମରେ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗର ଚଢ଼ାଉ ବେଳେ ଏହି ନକଲି କରୋନା ଔଷଧ ଜବତ ହୋଇଛି। ଷ୍ଟୋର୍ରୁ ଜବତ 17,000 ଫାଭିପିରାଭିର ନକଲି ମେଡିସିନ୍ର ଆନୁମାନିକ ମୂଲ୍ୟ 68,00,000 ଟଙ୍କା। ଗତକାଲିଠାରୁ ଚାଲିଥିଲା ଛାନ୍ଭିନ୍। ଜବତ ଔଷଧ ଉତ୍ତରପ୍ରଦେଶର ମାକ୍ସ ରିଲିଫ୍ ହେଲ୍ଥ କେୟାର ନାମକ କମ୍ପାନୀ ଆସିଥିଲା, ଯାହାର ନାଁ ଥିଲା ଫାଭିମ୍ୟାକ୍ସ, ଯାହାକୁ ଫାଭିପିରାଭିର ନାଁରେ ବିକ୍ରି କରାଯାଉଥିଲା। ହୋଲସେଲ୍ ବିରୋଧରେ ଡ୍ରଗ୍ ଆଣ୍ଡ କସ୍ମେଟିକ୍ ଆଇନ ମୁତାବକ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଡ୍ରଗ୍ ଇନ୍ସପେକ୍ଟର। ଓଡ଼ିଶା ମାର୍କେଟରେ ଏହା ବିକ୍ରି ହୋଇଛି କି ନାହିଁ ତା'ର ତଦନ୍ତ ଚାଲିଛି। ଜବତ ହୋଇଥିବା ମେଡିସିନ୍ର ଟେଷ୍ଟ ପାଇଁ ଲ୍ୟାବ୍କୁ ପଠାଯାଇଛି। ପଟିଆ ଇନ୍ଫୋସିଟି ରୋଡ୍ରେ ଥିବା ମନୋଜ ଦ ନନ୍ଭେଜ୍ ୱାର୍ଲ୍ଡକୁ ଆଜି ସିଲ୍ କଲା ବିଏମ୍ସି। ଅଫ୍ଲାଇନ୍ରେ ଚାଲିଥିଲା ବେପାର, କରୋନା ନିୟମ ଉଲ୍ଲଂଘନ କରୁଥିଲା ମନୋଜ ଦ ନନ୍ଭେଜ୍ ୱାର୍ଲ୍ଡ। ଗତକାଲି ଏ ବିଷୟରେ ସୂଚନା ପାଇବା ପରେ ଚଢ଼ଉ କରୁଥିଲା ଇନ୍ଫୋସିଟି ଥାନା ପୋଲିସ। ଆଜି ଏହି ଦୋକାନକୁ ସିଲ୍ କରିଛି ବିଏମ୍ସି। କେବଳ ଜୀବଜନ୍ତୁ ରକ୍ଷଣାବେକ୍ଷଣ ପାଇଁ 10-12 ଜଣଙ୍କୁ ଅନୁମତି ଦିଆଯାଇଛି। ଦୋକାନ ନନ୍ଭେଜ୍ ଦୋକାନ ଯେଉଁଟା ଖୋଲା ଅଛି, ଅଫ୍ଲାଇନ୍ରେ ବିକ୍ରି ଚାଲିଛି, ସେମାନେ ସେଟାକୁ ଭିଡ଼ିଓ ରେକର୍ଡ କଲେ, ତାଙ୍କ ଉପରେ ଗୋଟେ କ୍ରିମିନାଲ୍ କେସ୍ ବି ସେମାନେ ଇନଷ୍ଟିଚ୍ୟୁଟ୍ କରିଛନ୍ତି, ଯେଉଁଟା ଡକ୍ୟୁମେଣ୍ଟେସନ୍ ଆମକୁ ଦେଲେ। ଆଉ ଆମେ ଦେଖିଲୁ କ୍ଲିୟର୍ ଭାଓଲେସନ୍ ଅଫ୍ କୋଭିଡ୍ ଗାଇଡ଼ଲାଇନ୍ ହେଉଛି, ସେଥିପାଇଁ ଆମେ ଆଜି ତାଙ୍କୁ ସିଲ୍ କରିଛୁ। ଆମେ ତାଙ୍କୁ ସୋକଜ ନୋଟିସ୍ ଏବେ ଇସ୍ୟୁ କରୁଛୁ, ଆଉ ତାପରେ ଆଗାମୀ ଦିନରେ ଆମେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବୁ। ନା, ଆମର ଅନଲାଇନ୍ ପାଇଁ ତ ଖୋଲା ହୋଇଥିଲା, କିନ୍ତୁ ବର୍ତ୍ତମାନ କ'ଣ ତାଙ୍କ ହେଉଛି, ତାଙ୍କ ସେ ଦେଖିଛନ୍ତି କେଉଁ, ମୁଁ ତ ଦେଖିନି। ଆମର ଯେ ଖୋଲା ହୋଇଛି, ସେମାନେ ଯେତେବେଳେ ସକାଳ 6ଟାରୁ ରାତି 9ଟା ଯାଏଁ ଆମର ଅନଲାଇନ୍ ଅଛି, ଆମେ ସେଇ ହିସାବରେ ଖୋଲିଛୁ। କିନ୍ତୁ ଏବେ କ'ଣ କେଉଁ ହିସାବରେ ତାଙ୍କର ଆଇନ ଉଲ୍ଲଂଘନ ହେଲା, ସେ ମୁଁ ତୁମକୁ ସେଇ ଇଏଟା ଦେଖିଲି। ନାଇଁ, ଅଫ୍ଲାଇନ୍ ତ ଆମର ସେ ନାହିଁ, ତା ଭିତରେ ସିଷ୍ଟମ୍ ନାହିଁ। ତାଙ୍କର ଯେଉଁ ଓନର୍ ଆଉ ତାଙ୍କର ଯେତିକି ଆମେ ଆସୋସିଏଟ୍ ଥିଲେ, ତାଙ୍କ ଏଗ୍ନେଷ୍ଟ ଗୋଟେ ଇନ୍ଫୋସିଟି ଥାନାରେ କେସ୍ ହେଇଛି, କେସ୍ ନମ୍ବର 124/21। ତ ସେଇ ଅନୁସାରେ ସେମାନେ ଆରେଷ୍ଟ ବି 3 ଜଣ ହୋଇଛନ୍ତି। ତାପରେ ଆମେ ଗୋଟେ BMC କି ରିକ୍ୱେଷ୍ଟ କରିଥିଲୁ ଏହାର ସିଲିଂ ପାଇଁ। ସେହି ଅନୁସାରେ ତାଙ୍କର ଆଜି ଜେଡି ଆସିଛନ୍ତି, ତାଙ୍କ ଟିମ୍ ଆସିଛନ୍ତି, ଏନ୍ଫୋର୍ସମେଣ୍ଟ ଟିମ୍ ଆସିଛନ୍ତି। ତ ଆମେ ବର୍ତ୍ତମାନ ପାଇଁ ମାନେ ମାର୍କେଟଟାକୁ ବନ୍ଦ କରାଗଲା ଟିଲ୍ ଫର୍ଦର୍ ଅର୍ଡ଼ର। ରାଜ୍ୟରେ ଲକ୍ଡାଉନ୍ ଓ ସଟ୍ଡାଉନ୍ କଟକଣା ଜାରି ହୋଇଛି, ହେଲେ ଏହାକୁ ଫୁ କରି ଦୋକାନ ଖୋଲିଛନ୍ତି ଦୋକାନୀ। ସଟର ଟେକି କରୁଛନ୍ତି ଲୁଗା ବିକ୍ରି। ଭୁବନେଶ୍ୱର ଝାରପଡ଼ା ଛକରେ ଦୋକାନ ସଟର ଟେକି ଲୁଗା ବିକ୍ରି ଚାଲିଥିବା ବେଳେ ଚଢ଼ଉ କରିଥିଲା ପୋଲିସ। ଦୋକାନ ଉପରେ 2,00,000 ଟଙ୍କାର ଜରିମାନା ସହିତ ଦୋକାନ ମାଲିକ ଓ 4 ଗ୍ରାହକ ଅଟକ ରଖିଛି ପୋଲିସ। ପରିଚୟ ବଦଳାଇ ଲକ୍ଡାଉନ୍ ଓ ସଟ୍ଡାଉନ୍ରେ ବୁଲୁଥିଲେ, ନିଜକୁ ସେନା କର୍ମଚାରୀଙ୍କ ପରିଚୟ ଦେଇ ପୋଲିସକୁ ଦେଉଥିଲେ ଚକମା। ଗାଡ଼ି ନମ୍ବର ବଦଳାଇ କୋଭିଡ୍ ନିୟମର ଉଲ୍ଲଂଘନ କରୁଥିଲେ, ଚେକିଂ ବେଳେ ପୋଲିସକୁ ଚକମା ଦେଉଥିଲା ଏକ୍ସୟୁଭି କାର୍ ଚାଳକ। ଏଭଳି ଘଟଣା ଘଟାଇଥିବା ଅଭିଯୋଗରେ ଜଣକୁ ଥାନାରେ ଅଟକ ରଖିଛି ନୟାପଲ୍ଲୀ ପୋଲିସ। ଏହା ସହିତ ଏକ୍ସୟୁଭି କାର୍କୁ ମଧ୍ୟ ଜବତ ହୋଇଛି। ଏସ୍ଟିଏଫ୍ କବ୍ଜାରେ ବଜ୍ରକାପ୍ତା କାତି ଚୋରାଚାଲାଣକାରୀ।
ଚୋରା ଚାଲାଣକାରୀଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଜଣକୁ ଗିରଫ କରିବା ସହିତ ତାଙ୍କ ନିକଟରୁ 4 କିଲୋ 820 ବଜ୍ରକାପ୍ତା କାତି ସହିତ ଅନ୍ୟାନ୍ୟ ଜିନିଷକୁ ଜବତ କରାଯାଇଛି। ଗିରଫ ଯୁବକର ନାମ ସୁରେନ ପୁଷ୍ଟି। ଗୁଇନ୍ଦା ସୂତ୍ର ଆଧାରରେ ବାରିପଦା ଜଙ୍ଗଲ ଡିଭିଜନ ପାଖ ବାଲିଚୁଆରେ ଚୋରା ଚାଲାଣ ହେଉଥିବା ନେଇ ଖବର ପାଇଥିଲା ଏସ୍ଟିଏଫ୍ ଏବଂ ଚଢ଼ାଉ କରିଥିଲା। ମହାମାରୀ କରୋନା ନିରନ୍ତର ସେବା ଯୋଗାଇ ଚାଲିଛନ୍ତି ବିଏମ୍ସିର ସଫେଇ କର୍ମଚାରୀ। ସେମାନଙ୍କ ସୁସ୍ଥ ନିରାପଦ ରଖିବା ନିମନ୍ତେ ଆଜି ପତଞ୍ଜଳି ପକ୍ଷରୁ ରାଜଧାନୀ ଭୁବନେଶ୍ୱରରେ କିଛି ଜଣ ବିଏମ୍ସିର ସଫେଇ କର୍ମଚାରୀଙ୍କୁ କାଢ଼ା ପାଉଡର, ଶୁଖିଲା ଖାଦ୍ୟ ଏବଂ ଅନେକ ଆୟୁର୍ବେଦିକ ଔଷଧ ପ୍ରଦାନ କରାଯାଇଛି। ଏହାସହିତ ଆଗାମୀ ଦିନରେ ଏପରି ସେବା ଜାରି ରହିବ ବୋଲି ସଂସ୍ଥା ପକ୍ଷରୁ କୁହାଯାଇଛି। ଆମର ଉଦ୍ଦେଶ୍ୟ ହେଉଛି ଯେ ଯେଉଁମାନେ ବିଏମ୍ସି କର୍ମଚାରୀମାନେ ଏତେ ସୁନ୍ଦର କାମ କରୁଛନ୍ତି, ଏତେ ସଫା କରୁଛନ୍ତି, ତ ତାଙ୍କ ପାଇଁ ଆମେ ଆଜି ପରମପୂଜ୍ୟ ସ୍ୱାମୀଜୀଙ୍କର ଯେଉଁ କାଢ଼ା ତିଆରି ଅଛି, ଦିବ୍ୟ ପେୟ ଯେଉଁ କଥା କହୁଛନ୍ତି କାଢ଼ା, ଏହାକୁ ପିଇଲେ ଆପଣ ପ୍ରିଭେଣ୍ଟିଭ୍ ରହିବ କରୋନାରୁ। ତା ସହିତ ଯେଉଁ ଗିଲୋଏ କଥା କହୁଛନ୍ତି, ସ୍ୱାମୀଜୀ କହୁଛନ୍ତି, ସେଇ ଗିଲୋଏ ତାଙ୍କୁ ବି ଦେଉଛୁ ଏବଂ କାଢ଼ା ଗୋଟେ ଗୋଟେ ଦେଉଛୁ। ଆଉ ତାଙ୍କୁ ମଧ୍ୟ ପ୍ରେରିତ କରୁଛୁ ଯେ ପ୍ରତ୍ୟେକ ଦିନ ସକାଳୁ ଉଠିକି ସେଇ ଯେଉଁ ଯୋଗ କଥା କୁହାହେଉଛି, ଅନୁଲୋମ ବିଲୋମ ଏବଂ କପାଳଭାତି ପ୍ରାଣାୟାମ କରନ୍ତୁ, ଯଦ୍ୱାରା କି ଇଏ କରୋନାରୁ ସେମାନେ ମୁକ୍ତି ପାଇପାରିବେ। ମହାମାରୀ କରୋନା ସମୟରେ ରାଜଧାନୀର ଅନାଥ ଆଶ୍ରମ ଏବଂ ବୃଦ୍ଧ ଆଶ୍ରମଗୁଡ଼ିକୁ ସହାୟତାର ହାତ ବଢ଼ାଇଛନ୍ତି ରାଜଧାନୀର କିଛି ସମାଜସେବୀ। ଏହି ଅନୁଷ୍ଠାନଗୁଡ଼ିକ ପକ୍ଷରୁ ଭୁବନେଶ୍ୱର ବିଭିନ୍ନ ଅନାଥ ଆଶ୍ରମ ଏବଂ ବୃଦ୍ଧ ଆଶ୍ରମକୁ ରନ୍ଧାଖାଦ୍ୟ ପ୍ରଦାନ କରାଯାଇଛି। ଆଗାମୀ ଦିନରେ ମଧ୍ୟ ଏପରି ପ୍ରଚେଷ୍ଟା ଜାରି ରହିବ ବୋଲି ଅନୁଷ୍ଠାନର ସଦସ୍ୟ କହିଛନ୍ତି। ପ୍ରଥମେ ଯେତେବେଳେ ମହାମାରୀ କରୋନା ଯେଉଁ ଆସିଲା 2019ରେ, ସେପଟୁ ଆଜ୍ଞା ପ୍ରାୟ ବର୍ଷେ ଉର୍ଦ୍ଧ ହେଲା, 2 ବର୍ଷ ପାଖାପାଖି ହେଲା। ଲୋକଙ୍କର ରାସ୍ତାକଡ଼ର ଲୋକଙ୍କର ଅନାହାର ଦେଖିବା ଦୁଃଖୀ ଦରିଦ୍ରଙ୍କର ଦୁଃଖ ଦେଖି ସହିପାରିଲିନି, ତେଣୁ ମୁଁ ଯୋଜନା କଲି କ'ଣ କଲେ ଏମାନଙ୍କର କିଛି ମୁଠେ ଆହାର ଦେଇପାରିବି। କିଛି ମୋର ବନ୍ଧୁମାନଙ୍କର ସହାୟତା ସହଯୋଗ ନେଇ ସାଙ୍ଗସାଥିମାନଙ୍କର ଆଉ ଏ ସାର୍ମାନଙ୍କର ଆଶ୍ରୟରେ ସେମାନଙ୍କ ସହଯୋଗରେ କିଛି ଅର୍ଥ ସାହାଯ୍ୟ ଦେଇ ମୁଁ ଆଜିକି ପ୍ରାୟ 2 ବର୍ଷ ହେଲା, କେତେବେଳେ ଶୁଖିଲା ଖାଦ୍ୟ, କେତେବେଳେ ରନ୍ଧା ଖାଦ୍ୟ ଆଜି ଯେଉଁ ଦିଆଯାଉଛି, ଏଇଟା କେବଳ ଏଇ ଯେଉଁ ଆଶ୍ରୟସ୍ଥଳୀ ଅଛନ୍ତି ଅନାଥମାନେ, ପାଗଳ ଆଉ ଏମ ଅନାଥ ସେମାନଙ୍କ ପାଇଁ ବୋଲି ପ୍ରତ୍ୟେକ 5ଟା ଯାକ ଯେଉଁ ଆଶ୍ରମ ଅଛି, ସେଥିପାଇଁ ଏଇ ବାବୁମାନଙ୍କ ସହାୟତାରେ ଆଜି ଆମେ ଏଇ ଜିନିଷ ମୁଁ ଆଜି ଚଳେଇଛି। ଆଉ ପ୍ରତି ଶନିବାର ରବିବାର ମଧ୍ୟ ରନ୍ଧା ଖାଦ୍ୟ କରି ହସ୍ପିଟାଲ ଏବଂ ରାସ୍ତାକଡ଼ର ଅନାଥ ଲୋକମାନଙ୍କୁ ଦେଇଚାଲିଛି। ଆଉ ଆରି ଭିତରେ ମୋତେ କିଛି ବାଧାବିଘ୍ନ ଆସୁଛି କାହିଁକି ଦେଉଛ ବୋଲି, ତାରି ଭିତରେ ମୁଁ ଅତିକ୍ରମ ନକରି ମୁଁ ଯଥା ମୋ କର୍ତ୍ତବ୍ୟ ପଥରେ ମୁଁ ଚାଲିଛି ଯେ ମୁଁ କେମିତି ଅନ୍ୟର ସେବା କରିପାରିବି। ମୋର ମନୋବଳ ସେୟା ଯେ ଅନ୍ୟର କିଛି ମୁଁ ସେବା କଲେ ମୋ ମନଟା ଟିକେ ଖୁସି ଲାଗେ। ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ ତରଫରୁ 2-ଦିନିଆ ସେରୋ ସର୍ଭିଲାନ୍ସ କ୍ୟାମ୍ପ ଆୟୋଜିତ। ଭୁବନେଶ୍ୱର ଅଟଳ ଭବନଠାରେ ଆୟୋଜିତ ହୋଇଯାଇଛି ଏହି କ୍ୟାମ୍ପ। ଏହି କ୍ୟାମ୍ପରେ ଆସୋସିଏସନ ଅଧୀନରେ ଥିବା ଦୋକାନରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କର ଆଣ୍ଟିବଡି ଟେଷ୍ଟ କରାଯାଇଛି। ସେରୋ ସର୍ଭିଲାନ୍ସ ଯାଏଁ କ୍ୟାମ୍ପ କରାହେଉଛି। ଆପଣମାନେ ଜାଣିଥିବେ ଗତ ମାର୍ଚ୍ଚ ମାସରୁ 2020 ମାର୍ଚ୍ଚରୁ କରୋନା ହେଲାଣି ଏବଂ ଲକଡାଉନ ସଟଡାଉନ ଚାଲିଛି ରେଗୁଲାରଲି, କିନ୍ତୁ ଔଷଧ ଦୋକାନୀମାନେ କେବେ ବି ଗୋଟେ ଦିନ ଦୋକାନ ବନ୍ଦ କରିନାହାନ୍ତି, ଦିନ ରାତି ଖୋଲିକି ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି, ରୋଗୀଙ୍କ ସଂସ୍ପର୍ଶରେ ଆସୁଛନ୍ତି। ତେଣୁ ଆମେ ବର୍ତ୍ତମାନ ଗୋଟେ ଡାଟା ବାହାର କରିବାକୁ ଚାହୁଁଛୁ ଯେ ଆମର ଔଷଧ ଦୋକାନୀମାନେ ଏବଂ ତାଙ୍କର ଷ୍ଟାଫ୍ମାନେ ଯେଉଁମାନେ ଦିନ ରାତି ରୋଗୀଙ୍କ ସଂସ୍ପର୍ଶରେ ଆସୁଛନ୍ତି, ତାଙ୍କୁ କରୋନା ଏଫେକ୍ଟ ହେଇଛି କି ନାହିଁ, ଯାହାକୁ କରୋନା ହେଇଛି ତା'ର କେତେ ଆଣ୍ଟିବଡ଼ି ଡେଭଲପ୍ ହେଇଛି, ଯାହାକୁ ହେଇନି ତା'ର ଆଣ୍ଟିବଡ଼ି ହେଇଛି ନା ନାହିଁ, ଏବଂ ଯେଉଁମାନେ ଫାର୍ଷ୍ଟ ଡୋଜ୍ ଭ୍ୟାକ୍ସିନ୍ ନେଇଛନ୍ତି ବା ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ନେଇଛନ୍ତି, ତାଙ୍କର କେତେ ଆଣ୍ଟିବଡ଼ି ଡେଭଲପ୍ ହେଇଛି, ତା'ର ଗୋଟେ ଡାଟା ଆମେ ବାହାର କରିବାକୁ ଚାହୁଁଛୁ, ଯେଉଁଥିରେ କି ଆମର ଭୁବନେଶ୍ୱର ICMR ରିଜନାଲ୍ ମେଡ଼ିକାଲ ରିସର୍ଚ୍ଚ ସେଣ୍ଟର ଭୁବନେଶ୍ୱର ତରଫରୁ ଉତ୍କଳ କେମିଷ୍ଟ ରୋଗୀ ଆସୋସିଏସନ ସହଯୋଗରେ ଏହି କ୍ୟାମ୍ପର ଆୟୋଜନ କରାଯାଇଛି। ସାଲେପୁର ବିଜେଡି ବିଧାୟକ ପ୍ରଶାନ୍ତ ବେହେରାଙ୍କ ନାଁରେ ଆସିଥିଲା କୋଭିଡ୍ ନିୟମ ଉଲ୍ଲଙ୍ଘନର ଅଭିଯୋଗ। ପ୍ରଶାନ୍ତଙ୍କ ଜନ୍ମଦିନରେ ଭିଡ଼ିଓ ସୋସିଆଲ ମିଡ଼ିଆରେ ହେଲା ଭାଇରାଲ। ଜଣେ ବିଧାୟକଙ୍କର ଏପରି କାର୍ଯ୍ୟକୁ ନେଇ ଉଠିଛି ପ୍ରଶ୍ନ। କରୋନା କହରେ ସାରା ଦେଶ ଆତଙ୍କିତ ଥିବାବେଳେ ଖୋଦ୍ ଶାସକ ଦଳର ବିଧାୟକ ପ୍ରଶାନ୍ତ ବେହେରାଙ୍କ କାର୍ଯ୍ୟକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ବାଲିବୁଜି ହାଇୱେରେ ଲାଗିଲା ନିଆଁ। କଟକ ସତୀଚୋରା ଶ୍ମଶାନ ସମ୍ମୁଖରେ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ଦମକଳ ଆସିବା ପୂର୍ବରୁ ସାବିତ୍ରୀ ଜନସେବାର ବିଭୂତି ରାୟ ଓ ଅନ୍ୟ ସଦସ୍ୟମାନେ ମିଶି ନିଆଁକୁ ଆୟତ କରିଥିଲେ। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ କରିଥିଲା। କଟକ କାଠଯୋଡ଼ି ନଦୀରୁ ଏହି ବାଲି ଅଣାଯାଉଥିଲା। ଆଜି ଭୋରୁ ଅଚାନକ ସତୀଚୋରା ଶ୍ମଶାନ ନିକଟରେ ଗାଡ଼ିରେ ନିଆଁ ଲାଗିଯାଇଥିଲା। ତେବେ ରାତି ଅଧ୍ୟା ବାଲି ଚୋରା ଚାଲାଣ ହେଉଥିବା ବେଳେ ଏଥିରେ ରାଜନେତା ଓ ସ୍ଥାନୀୟ ପ୍ରଶାସନର ସମ୍ପୃକ୍ତି ରହିଛି ବୋଲି ଅଭିଯୋଗ କରିଛନ୍ତି ସୂଚନା ଅଧିକାର କର୍ମୀ। ଘଟଣାର ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ ଦାବି କରିଛନ୍ତି।
ପୁଣି 25 କିଲୋ ଗଞ୍ଜେଇ ଜବତ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ଥାନା ନେଇଗାଁ ଗୁମୁଣ୍ଡୁଳି ଛକ ନିକଟରେ ଗଞ୍ଜେଇ ସହିତ 2 ବାଇକ୍କୁ ଜବତ କରିଛି ପୁଲିସ। ଏହି ଘଟଣାରେ 3 ଜଣଙ୍କୁ ଗିରଫ କରିଛି ପୁଲିସ। ଗିରଫ ଅଭିଯୁକ୍ତମାନେ ହେଲେ କୁର୍ପଡ଼ ଥାନା ବଡ଼ଦ୍ୱାର ସାହିର ସୁରେଶ ମନ୍ଦର, ଅର୍ଜୁନ ହରିଚନ୍ ଏବଂ ଛତିଶଗଡ଼ ବସ୍ତର ଜିଲ୍ଲାର ରିଙ୍କୁ ଯାଦବ। ଏମାନେ 2 ବାଇକ୍ରେ ଗଞ୍ଜେଇ ଚାଲାଣ କରୁଥିବା ବେଳେ କୋଷାଗୁମୁଡ଼ା ପୁଲିସ ହାବୁଡ଼ରେ ପଡ଼ିଥିଲେ। ଯାଞ୍ଚ ବେଳେ ବସ୍ତାରୁ ଗଞ୍ଜେଇ ଥିବା ଦେଖି ସେମାନଙ୍କୁ ଥାନାକୁ ଆଣିଥିଲା ପୁଲିସ। ରବି ଧାନ ବିକ୍ରି ଅବ୍ୟବସ୍ଥାକୁ ନେଇ ତାତିଲେ ଚାଷୀ। ସୁବର୍ଣ୍ଣପୁର ଜିଲ୍ଲାରେ ରବି ଧାନ ବିକ୍ରି ନେଇ ଅଚଳାବସ୍ଥା ଲାଗି ରହିଥିବା ବେଳେ ଏହାର ସମାଧାନ ଦାବିରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ଜିଲ୍ଲା କୃଷକ ସଂଗଠନ ପକ୍ଷରୁ ଉଲୁଣ୍ଡା ବ୍ଲକ ହିକୁଡ଼ି ଛକରେ ରାସ୍ତାରୋକ କରାଯାଇଛି। ଚାଷୀମାନେ ସୁବର୍ଣ୍ଣପୁର ସମ୍ବଲପୁର ରାଜପଥକୁ ଅବରୋଧ କରିଛନ୍ତି। ଜିଲ୍ଲା କୃଷକ ସଂଗଠନ ଉପସଭାପତି ବୈକୁଣ୍ଠନାଥ ଶତପଥୀଙ୍କ ନେତୃତ୍ୱରେ ଚାଷୀମାନେ 8 ଦାବି ନେଇ ରାସ୍ତାରୋକ କରିଛନ୍ତି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଉପଖଣ୍ଡର ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଫାର୍ମାସିଷ୍ଟଙ୍କ ବିକ୍ଷୋଭ। ଉପଖଣ୍ଡ ଡାକ୍ତରଖାନା ସମ୍ମୁଖରେ କଳା ବ୍ୟାଚ୍ ପିନ୍ଧି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଓଡ଼ିଶା ଫାର୍ମାସି ସଂଘର ଆହ୍ୱାନ କ୍ରମେ ସେମାନଙ୍କ ଦୀର୍ଘଦିନର ଦାବିକୁ ସରକାର ପୂରଣ କରୁନାହାନ୍ତି। ଏହା ସହିତ ସରକାର ଟାଳଟୁଳ ନୀତି ଅବଲମ୍ବନ କରିବା ଦ୍ୱାରା ଫାର୍ମାସିଷ୍ଟମାନେ ଆର୍ଥିକ ତଥା ମାନସିକ ଚାପର ବଶବର୍ତ୍ତୀ ହୋଇଥିବା ଅଭିଯୋଗ କରିଛନ୍ତି। ଆମେ ପବ୍ଲିକ ସର୍ଭିସ ଲାଗି ଅଛୁ, ପବ୍ଲିକ ସର୍ଭିସ ବି କରିବୁ, ସରକାରଙ୍କର କୌଣସି କାର୍ଯ୍ୟରେ ଆମେ ଅସହଯୋଗ କରିବୁନି। ବ୍ଲାକ୍ ବ୍ୟାଚ୍ ପିନ୍ଧିକି ଆମେ ଆମ କାର୍ଯ୍ୟରେ ଯୋଗ ଦେଇକି ସରକାରଙ୍କୁ ଆମେ ତାଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆମର ଦାବିଗୁଡ଼ାକ ଅଛି, ଆମର ଦାବିଗୁଡ଼ାକ ସେ ପୂରଣ କରନ୍ତୁ। ସରକାର ଆମର ବହୁ ଦିନର ଦାବିଗୁଡ଼ାକ ପୂରଣ କରିନାହାନ୍ତି। ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଦୟନୀୟ ଅବସ୍ଥାରେ ଅଛୁ। ଫାର୍ମାସିଷ୍ଟ ହିସାବରେ ହିଁ ରିଟାୟାର୍ଡ଼ କରୁଛି, ଆଉ ଆମର କେଡ଼ ରିଷ୍ଟ୍ରକ୍ଚର୍ ହୋଇନାହିଁ, ଯେଉଁଟା ଦରମା ଉପରେ ତାରତମ୍ୟ ବହୁତ ଆମେ କମ୍ ପାଉଛୁ, ଯେଉଁଟା 1961 ଯେଉଁଟା ଡାକ୍ତର ଏବଂ ଫାର୍ମାସିଷ୍ଟ ଟାବନର୍ସମାନଙ୍କ ମଧ୍ୟରେ ବହୁତ କମ୍ ବ୍ୟବଧାନ ଥିଲା, କିନ୍ତୁ ବର୍ତ୍ତମାନ ଜମିନ ଆସମାନ ବ୍ୟବଧାନ ଅଛି, ଯେଉଁଟା ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ଶୁଣିନାହାନ୍ତି। ଦାବି ମଧ୍ୟରେ କ୍ୟାଡର ପୁନଃଗଠନ, ପଦୋନ୍ନତି ସହିତ ଏମ୍ଏଚ୍ୟୁ ଆର୍ବିଏସ୍କେ ଫାର୍ମାସିଷ୍ଟଙ୍କ ଚାକିରି ନିୟମିତ କରିବା ନେଇ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଗାମୀ ଦିନରେ ସେମାନଙ୍କ ଦାବି ପୂରଣ ନ ହେଲେ ଆନ୍ଦୋଳନ ଭୟାବହ ହେବ ବୋଲି ସଂଘ କହିଛି। ବିକ୍ଷୋଭରେ ପାଟନାଗଡ଼ ଉପଖଣ୍ଡର ବେଲପଡ଼ା, ଖପ୍ରାଖୋଲ, ଘସିଅନ, ମୁରିବାହାଲ ସ୍ୱାସ୍ଥ୍ୟ କେନ୍ଦ୍ରର ଫାର୍ମାସିଷ୍ଟମାନେ ଯୋଗ ଦେଇଥିଲେ। ଚିକିତ୍ସା ଅବହେଳାରୁ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଅଭିଯୋଗରେ କୋଭିଡ୍ ହସ୍ପିଟାଲ ଘେରିଲେ ରୋଗୀଙ୍କ ସମ୍ପର୍କୀୟ। ଗଜପତି ଜିଲ୍ଲା ଗୁମା ବ୍ଲକ ବୃଷ ପଞ୍ଚାୟତ ଆଳମିରା ଗ୍ରାମବାସୀ ପାରଳାଖେମୁଡ଼ିସ୍ଥିତ ଆର୍ ସୀତାପୁର କୋଭିଡ୍ ହସ୍ପିଟାଲ ଘେରାଉ କରିଛନ୍ତି। ପ୍ରାୟ 3 ଘଣ୍ଟାର ଅଧିକ ସମୟ ଧରି ଗ୍ରାମବାସୀ ହସ୍ପିଟାଲକୁ ଘେରାଉ କରିଥିଲେ। ମୃତଦେହକୁ ନ ଦେଖିବା ଯେ ହସ୍ପିଟାଲ ସମ୍ମୁଖରୁ ଯିବେ ନାହିଁ ବୋଲି ଜିଦ୍ରେ ଅଡ଼ି ବସିଛନ୍ତି ମୃତକଙ୍କ ସମ୍ପର୍କୀୟ ଗ୍ରାମବାସୀ। ଘଟଣାସ୍ଥଳକୁ ବୁଝାସୁଝା ପାଇଁ ଯାଇଥିବା ଜିଲ୍ଲା ଭାରପ୍ରାପ୍ତ ଜରୁରୀକାଳୀନ ଅଧିକାରୀ ତଥା ପିଏ ଆଇଟିଡିଏସ୍ ସରୋଜ କୁମାର ବେହେରା ଲୋକଙ୍କ ଆକ୍ରୋଶର ଶିକାର ହୋଇଥିବା ମଧ୍ୟ ଜଣାପଡ଼ିଛି। ବାତ୍ୟାୟସ ଛାଡ଼ିଯିବା ପରେ ବର୍ତ୍ତମାନ ଲଘୁଚାପ ଜନିତ ବର୍ଷା ଓ ନଦୀରେ ବନ୍ୟା ଆସିବାର ଆଶଙ୍କା ନେଇ ରାଜ୍ୟ ଓ କେନ୍ଦ୍ର ସରକାର ଚିନ୍ତିତ। ଜଳସମ୍ପଦ ବିଭାଗର ସଚିବଙ୍କ ନିର୍ଦ୍ଦେଶକ୍ରମେ ସମସ୍ତ ଦୁର୍ବଳ ନଦୀବନ୍ଧ ମରାମତି ଓ ତଦାରଖ ପାଇଁ କୌଣସି ଅଧିକାରୀ ଓ କର୍ମଚାରୀ ଛୁଟିରେ ନ ରହି କାର୍ଯ୍ୟାଳୟରେ ଉପସ୍ଥିତ ରହିବେ। ତେବେ ଏହି ନିର୍ଦ୍ଦେଶକୁ ନ ମାନି ଜଳସମ୍ପଦ ବିଭାଗ କେନ୍ଦ୍ରାପଡ଼ା ଜିଲ୍ଲା ପୁନ୍ଦାଳ ନଦୀବନ୍ଧ ଉପଖଣ୍ଡ ଅଧୀନ ଥିବା ନାରାୟଣପୁର ସେକ୍ସନ କାର୍ଯ୍ୟାଳୟର କନିଷ୍ଠ ଯନ୍ତ୍ରୀ ଓ କର୍ମଚାରୀମାନେ ବାରମ୍ବାର ଅନୁପସ୍ଥିତ ରହିବା ଘଟଣା ସାମ୍ନାକୁ ଆସିଛି। ନଦୀରେ ତ ପାଣି ଆସିବ, ଏପଟେ ତ କାମ ହେଉନି, ସରକାର କାମ କରୁନାହାନ୍ତି, 100 ଲୋକ ପାଣି ଘେରରେ ବୁଡ଼ି ରହୁଛନ୍ତି। ଏମିତି ତ ଗଲାଣି ଗୋଟେ ଆମକୁ ଆସି 40 ବର୍ଷ ହେଲାଣି। ଆଉ ବନ୍ୟା ଆସିଲେ ତ ଖାଲି ଆମେ ହଇରାଣ ହେଉଛୁ, ପିଲା ଛୁଆ ହିଁ ପଡ଼ିଛୁ ବଣ୍ଡିଆରେ, ଆଉ ଆମ ପାଇଁ ପାଣି ନାହିଁ କି ପଣା ନାହିଁ କି ଜିନିଷ ନାହିଁ କି କିଛି ନାହିଁ, ଆକୁ କ'ଣ ସମାଧାନ କରିବାର ନାହିଁ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା କୋଶଲା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରେ ଜଣେ କର୍ମଚାରୀଙ୍କୁ ମାଡ଼ ମାରି ଜଣେ ଯୁବକ ଗିରଫ ହୋଇଛି। ସୂଚନା ଯେ କୋଶଲା ଗ୍ରାମର ଯୁବକ ଛବି ପ୍ରଧାନ ଆଜି ମାଦକଦ୍ରବ୍ୟ ସେବନ କରି ବ୍ୟାଙ୍କକୁ ଯାଇଥିବା ବେଳେ ମୋର ଋଣ କରିଦେବ କହିବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଜଣେ କର୍ମଚାରୀଙ୍କୁ ମାରିଥିଲେ, ଫଳରେ ବ୍ୟାଙ୍କ ମ୍ୟାନେଜର ଥାନାରେ ଏତଲା ଦେବା ପରେ ଛେଣ୍ଡିପଦା ପୁଲିସ୍ ଯୁବକ ଜଣକୁ ଗିରଫ କରିଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ ବାତ୍ୟାରେ ପ୍ରଭାବିତ ହୋଇଥିବା ଗାଁରେ ବୁଲିଲା ଭ୍ରାମ୍ୟମାଣ ଚିକିତ୍ସା ଆମ୍ବୁଲାନ୍ସ। ତୈଳ ମନ୍ତ୍ରଣାଳୟ ଭାରତ ସରକାରଙ୍କ ଦ୍ୱାରା ଆୟୋଜିତ ଭ୍ରାମ୍ୟମାଣ ଚିକିତ୍ସା ଆମ୍ବୁଲାନ୍ସ ଗାଁ ଗାଁରେ ବୁଲି ଲୋକଙ୍କୁ ଚିକିତ୍ସା ଯୋଗାଉଛି। ଆଜି ଖଇରା ବ୍ଲକର ଅଚ୍ୟୁତପୁର, ଡଗରପଡ଼ା, ଜଳତା, ତୁଟ ସମେତ ଅନ୍ୟାନ୍ୟ ଗ୍ରାମରେ ହଜାର ଉର୍ଦ୍ଧ୍ୱ ରୋଗୀଙ୍କୁ ଚିକିତ୍ସା କରିବା ସହିତ ମାଗଣାରେ ଔଷଧ ବଣ୍ଟନ କରାଯାଇଛି।
ମାତ୍ର ପରେ ଗାଁରେ ବସବାସ କରୁଥିବା ଗ୍ରାମବାସୀମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ଅନୁମାନ କରି କେନ୍ଦ୍ର ସରକାର ଏ ବ୍ୟବସ୍ଥା କରିଛନ୍ତି। ଚିକିତ୍ସା ପାଇଁ କୌଣସି ରୋଗୀ ଅସୁବିଧାର ସମ୍ମୁଖୀନ ନ ହେବା ସହିତ ଠିକ୍ ସମୟରେ ଠିକ୍ ଔଷଧ କେଉଁଭଳି ଭାବେ ରୋଗୀ ପାଇପାରିବେ ସେଥିପାଇଁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ଭ୍ରାମ୍ୟମାଣ ଚିକିତ୍ସା ସେବା ଆମ୍ବୁଲାନ୍ସ ମାଧ୍ୟମରେ କରାଯାଉଛି। ଖଇରା ବ୍ଲକରେ ତୈଳ ମନ୍ତ୍ରାଳୟ, ଭାରତ ସରକାର ଓ ମୁକୁନ୍ଦ ପ୍ରସାଦ ଫାଉଣ୍ଡେସନ ଟ୍ରଷ୍ଟ ମିଳିତ ଆନୁକୂଲ୍ୟରେ ଏହି ଶିବିର ଅନୁଷ୍ଠିତ ହୋଇଛି।